ଆଜିଠାରୁ ମୁଁ ଶ୍ରୀମଦ୍ ଭଗବତ ଗୀତା ବିଷୟରେ କିଛି କହିବି। ଗୀତାର ଯୋଜନା ମହାଭାରତରେ ସାରା ମହାଭାରତକୁ ଆଲୋକିତ କରୁଥିବା ଏକ ଦୀପସ୍ତମ୍ଭ ଭଳି ଗୀତା ମହାଭାରତର ମଧ୍ୟରେ ଛିଡ଼ା ହୋଇଛି। ମହାଭାରତରେ 6ଟି ପର୍ବ ଗୋଟିଏ ପାଖରେ, 12ଟି ପର୍ବ ଅନ୍ୟ ପାଖରେ। ଏହାରି ମଝିରେ ଏବଂ ପୁଣି ଠିକ୍ ସେହିପରି ଏକ ଆଡ଼େ 7 ଅକ୍ଷଣୀ ସେନା ଓ ଅନ୍ୟ ଆଡ଼େ 11 ଅକ୍ଷଣୀ ସେନାଙ୍କ ମଝିରେ ଗୀତା ଉପଦେଶ ଦିଆହୋଇଛି। ସମସ୍ତେ ଜାଣିଛନ୍ତି ଯେ ଗୀତା ଶ୍ରୀକୃଷ୍ଣ ଶୁଣାଇଛନ୍ତି। ଏହି ମହାଶିକ୍ଷା ଶୁଣିଲା ବାଲା ଅର୍ଜୁନ ଏହି ଜ୍ଞାନରେ ଏତେ ଓତପ୍ରୋତ ହୋଇଗଲେ ଯେ ତାଙ୍କୁ ମଧ୍ୟ ଶେଷରେ କୃଷ୍ଣ ଆଖ୍ୟା ମିଳିଗଲା। ଭଗବାନ ଓ ଭକ୍ତଙ୍କର ଏକ ଚିତ୍ର ଅଙ୍କନ କରୁ କରୁ ବ୍ୟାସଦେବ ଏତେ ତନ୍ମୟ ହୋଇଯାଇଛନ୍ତି ଯେ ତାକୁ ମଧ୍ୟ ଲୋକ କୃଷ୍ଣ ନାଁରେ ଡାକିଛନ୍ତି। କହିବା ଲୋକ କୃଷ୍ଣ, ଶୁଣିବା ଲୋକ ମଧ୍ୟ କୃଷ୍ଣ, ରଚିବା ଲୋକ କୃଷ୍ଣ। ସତେ ଯେମିତି ତିନି ଜଣଙ୍କର ଐକ୍ୟତ୍ୟ ହୋଇଯାଇଛି, ସତେ ଯେମିତି ତିନି ଜଣଙ୍କର ସମାଧି ହୋଇଛି। ଯେ ଗୀତାକୁ ଅଧ୍ୟୟନ କରିବାକୁ ଚାହାନ୍ତି ତାଙ୍କଠାରେ ମଧ୍ୟ ଏହିଭଳି ଏକାଗ୍ରତା ଥିବା ଆବଶ୍ୟକ। କେତେକ ଲୋକଙ୍କ ମତରେ ଗୀତାର 2ୟ ଅଧ୍ୟାୟରୁ ଗୀତାର ଆରମ୍ଭ ବୋଲି ବିଚାରିବା ଉଚିତ। କେତେକ ଲୋକ କହିଛନ୍ତି ଯେ ଅର୍ଜୁନଙ୍କର କ୍ଳୈବ ଦୂର କରି ତାଙ୍କୁ ପୁଣି ଯୁଦ୍ଧରେ ଲଗାଇବା ପାଇଁ ଗୀତା କୁହାଯାଇଥିଲା। ସେମାନଙ୍କ ମତରେ ଗୀତା କେବଳ କର୍ମଯୋଗ ଶିଖାଏ ନାହିଁ, ବରଂ ଯୁଦ୍ଧଯୋଗ ମଧ୍ୟ ପ୍ରତିପାଦନ କରୁଛି। କିନ୍ତୁ ଟିକିଏ ବିଚାର କଲେ ଏହିଭଳି କଥାର ଭ୍ରମ ଜଣାପଡ଼ିବ। 18 ଅକ୍ଷଣୀ ସେନା ଲଢ଼ିବାକୁ ତିଆରି ହୋଇଥିଲା। ତେବେ କ'ଣ ଆମେ ଏହା କହିବା ଯେ ସାରା ଗୀତାଟାକୁ ଶୁଣିସାରି ଭଗବାନ ଅର୍ଜୁନଙ୍କଠାରେ ସେହି ସୈନ୍ୟ ଦଳର ସମାନ ଯୋଗ୍ୟତା ଆଣି ଦେଇଥିଲେ? ଅର୍ଜୁନ ସିନା ଘାବରା ହୋଇଯାଇଥିଲେ, ସେନା ତ ଘାବରା ହୋଇନଥିଲେ। ତେବେ କ'ଣ ସେନାର ଯୋଗ୍ୟତା ଅର୍ଜୁନଙ୍କଠାରୁ ବେଶୀ ଥିଲା? ଏହିପରି କଳ୍ପନା ତ କରିହେବ ନାହିଁ। ଅର୍ଜୁନଙ୍କ ମନ ଯୁଦ୍ଧରୁ ନିବୃତ୍ତ ହେଉଥିଲା, ତା ଭୟ ହେଉନଥିଲା। ସେ ହଜାର ହଜାର ଲଢ଼େଇରେ ପରାକ୍ରମ ଦେଖାଇଥିବା ମହାବୀର ଥିଲେ। ଉତ୍ତରଙ୍କ ଗୋହରଣ ସମୟରେ ସେ ଏକା ଭୀଷ୍ମ, ଦ୍ରୋଣ, କର୍ଣ୍ଣଙ୍କୁ ହଟେଇ ଦେଇଥିଲେ। ସବୁବେଳେ ବିଜୟୀ ଏବଂ ସବୁ ପୁରୁଷଙ୍କ ଭିତରେ ଏକମାତ୍ର ସଚ୍ଚା ପୁରୁଷ ବୋଲି ତାଙ୍କର ଖ୍ୟାତି ଥିଲା। ବୀରତ୍ୱ ତାଙ୍କର ପ୍ରତି ଲୋମକୂପରୁ ଝରି ପଡ଼ୁଥିଲା। ଅର୍ଜୁନଙ୍କୁ ମତେଇବା ପାଇଁ କୃଷ୍ଣ ବି ତାଙ୍କୁ କ୍ଳୀବ ବୋଲି କହି ଟିହାଇ ପରୀକ୍ଷା ନେଇଥିଲେ। ମାତ୍ର ତାଙ୍କର ସେ ଉଦ୍ୟମ ବ୍ୟର୍ଥ ହୋଇଥିଲା। ସେହି ବାଟ ଛାଡ଼ି ପୁଣି ତାଙ୍କୁ ଜ୍ଞାନ ବିଜ୍ଞାନ ସମ୍ବନ୍ଧୀୟ ପ୍ରକୃତ ଦେବାକୁ ପଡ଼ିଥିଲା। ସେଥିରେ ଏତକ ନିଶ୍ଚିନ୍ତ ଜଣାପଡ଼ୁଛି ଯେ ଗୀତା କେବଳ କ୍ଳୈବ ଦୂର କରିବା ପାଇଁ ଶସ୍ତା ଉଦ୍ଦେଶ୍ୟ ନଥିଲା। ଅନ୍ୟ କେତେକ ଲୋକ କୁହନ୍ତି ଯେ ଅର୍ଜୁନଙ୍କ ଅହିଂସା ଭାବ ଦୂର କରିବା ପାଇଁ ଗୀତା କୁହାଯାଇଛି। ମୋ ବିଚାରରେ ଏକଥା ମଧ୍ୟ ଠିକ୍ ନୁହେଁ। ଏହା ଯାଞ୍ଚ କରିବା ପାଇଁ ପ୍ରଥମେ ଆମର ଅର୍ଜୁନଙ୍କ ଭୂମିକାକୁ ଦେଖିବାକୁ ହେବ। ତେଣୁ ପ୍ରଥମ ଅଧ୍ୟାୟ ଏବଂ ସେଥିରୁ 2ୟ ଅଧ୍ୟାୟକୁ ଲାଗିଥିବା ଖିଅରୁ ଆମକୁ ବହୁତ ସାହାଯ୍ୟ ମିଳିବ। ଅର୍ଜୁନ ତ କୃତ ନିଶ୍ଚୟ ହୋଇ କର୍ତ୍ତବ୍ୟ ବୋଧରେ ଯୁଦ୍ଧକ୍ଷେତ୍ରରେ ଆସି ଠିଆ ହୋଇଥିଲେ। ଯୁଦ୍ଧ କରିବା ତ ତାଙ୍କର କର୍ତ୍ତବ୍ୟ ଥିଲା। ଯୁଦ୍ଧ ବନ୍ଦ କରିବାକୁ ପ୍ରାଣପଣେ ଚେଷ୍ଟା କରାଯାଇଥିଲା, ତଥାପି ତା ବନ୍ଦ ହୋଇନଥିଲା। ନ୍ୟୂନତମ ଦାବୀ ଏବଂ କୃଷ୍ଣଙ୍କ ଭଳି ମଧ୍ୟସ୍ଥିଙ୍କ ମଧ୍ୟ ମଧ୍ୟସ୍ଥତା ନିଷ୍ଫଳ ହୋଇଯାଇଥିଲା। ଏହିପରି ଅବସ୍ଥାରେ ଅନେକ ଦେଶର ରାଜାଙ୍କୁ ଏକତ୍ର କରି କୃଷ୍ଣଙ୍କୁ ନିଜର ସାରଥୀ ହେବାକୁ ରାଜି କରେଇ ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଆସି ଠିଆ ହୋଇଛନ୍ତି ଏବଂ ବୀରଙ୍କ ଭଳି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, 2 ସେନା ମଝିରେ ନେଇ ମୋ ରଥକୁ ଠିଆ କରାନ୍ତୁ, ଯେମିତିକି ମୋ ସାଙ୍ଗରେ ଯେଉଁମାନେ ଲଢ଼ିବାକୁ ଆସିଛନ୍ତି ସେମାନଙ୍କୁ ମୁହଁକୁ ଥରେ ମୁଁ ଦେଖିପାରିବି। କୃଷ୍ଣ ସେଇଆ କରୁଛନ୍ତି ଏବଂ ଅର୍ଜୁନ ଚାରିପାଖକୁ ଚାହୁଁଛନ୍ତି। ତାଙ୍କୁ କ'ଣ ଦିଶୁଛି ଯେ ଉଭୟ ପକ୍ଷରେ ଆପଣା ବନ୍ଧୁ ବାନ୍ଧବଙ୍କର ଏକ ବିରାଟ ସେନା। ସେ ଦେଖୁଛନ୍ତି ବାପା, ଅଜା, ପୁଅ, ନାତି, ଗୁରୁଜନ, ସ୍ୱଜନ କୁଟୁମ୍ବଙ୍କର 4 ପୁରୁଷ ମାରିବା ଓ ମରିବା ପାଇଁ ଶେଷ ନିଷ୍ପତ୍ତି କରି ଆସି ଏଠାରେ ଠିଆ ହୋଇଛନ୍ତି। ଅର୍ଜୁନ ଏକଥା ଅନୁମାନ କରିଥିଲେ, ତାହା ମଧ୍ୟ ନୁହେଁ। ତଥାପି ପ୍ରତ୍ୟେକ ଦର୍ଶନରେ ଏକ ଭିନ୍ନ ପ୍ରଭାବ ପଡ଼ୁଛି। ସ୍ୱଜନମାନଙ୍କର ଏକ ଭିଡ଼ ଦେଖି ତାଙ୍କ ମନରେ ଗୋଟିଏ ଘଣ୍ଟା ଚକଟା ଆରମ୍ଭ ହୋଇଛି। ସେ ବିଷଣ୍ଣ ହେଉଛନ୍ତି। ସେ ତ ଆଗରୁ ଅସଂଖ୍ୟ ବୀରଙ୍କୁ ଯୁଦ୍ଧରେ ମାରି ସାରିଥିଲେ। ସେତେବେଳେ ତ ସେ ବିଷଣ୍ଣ ହୋଇନଥିଲେ। ତାଙ୍କ ହାତରୁ ତ ଗାଣ୍ଡିବ ଖସି ପଡ଼ିନଥିଲା, ଦେହ ତାଙ୍କର ଥରି ଉଠିନଥିଲା, ତାଙ୍କ ଆଖିକୁ ଝାପ୍ସା ଦିଶିନଥିଲା। ତେବେ ଏତେବେଳେ ଏମିତି କାହିଁକି ହେଉଛି? କ'ଣ ଅଶୋକଙ୍କ ପରି ତାଙ୍କ ମନରେ ଅହିଂସା ଭାବ ଚେଇଁ ଉଠିଲା? ନା, ତା ନୁହେଁ।
ଏହା କେବଳ ସ୍ୱଜନମାନଙ୍କ ପ୍ରତି ଆସକ୍ତି ଭାବ ଥିଲା। ସେତେବେଳେ ଆଗେ ଯଦି ଗୁରୁ ବନ୍ଧୁବାନ୍ଧବ ସ୍ୱଜନ ନଥାନ୍ତେ, ସେ ତ ଶତ୍ରୁଙ୍କର ମୁଣ୍ଡକୁ କାଟି ତଳେ ପକାଇ ଦେଇଥାନ୍ତେ। କିନ୍ତୁ ତାଙ୍କର ଆସକ୍ତି ଜନିତ ମୋହ ତାଙ୍କର କର୍ତ୍ତବ୍ୟ ନିଷ୍ଠାକୁ ଗ୍ରାସିଗଲା ଏବଂ ସେତେବେଳେ ତାଙ୍କର ତତ୍ତ୍ୱଜ୍ଞାନ ମନେ ପଡ଼ିଲା। କର୍ତ୍ତବ୍ୟନିଷ୍ଠ ଲୋକ ମୋହଗ୍ରସ୍ତ ହେଲେ ମଧ୍ୟ ଖୋଲାଖୋଲି କର୍ତ୍ତବ୍ୟତାକୁ ସହିପାରେ ନାହିଁ। ସେ ଖୋଜି ଖୋଜି ସଦ୍ବିଚାରମାନ ଆଣିବାକୁ ତାକୁ ଘୋଡ଼ାଇ ଦେଲେ ଏବଂ ସେହି ଅବସ୍ଥା ଅର୍ଜୁନଙ୍କର ହୋଇଥିଲା। ସେ ମିଛରେ ପ୍ରତିପାଦନ କରିବାକୁ ଲାଗିଲେ ଯେ ଯୁଦ୍ଧ ପ୍ରକୃତରେ ଏକ ପାପ। ଯୁଦ୍ଧ ଯୋଗୁଁ କୁଳକ୍ଷୟ, ଧର୍ମଲୋପ, ସ୍ୱେଚ୍ଛାଚାର ବଢ଼ିବ, ବ୍ୟଭିଚାର ମାଡ଼ିଯିବ, ଦୁର୍ଭିକ୍ଷ ବଢ଼ିଯିବ, ସମାଜ ଉପରେ ନାନା ପ୍ରକାର ବିପଦ ମାଡ଼ି ଆସିବ। ନାନା ପ୍ରକାର ଯୁକ୍ତି ଦେଖାଇ ସେ କୃଷ୍ଣଙ୍କୁ ବୁଝାଇବାକୁ ଲାଗିଥିଲେ। ଏଇଠି ମୋର ଏକ ବିଚାରପତିଙ୍କ କାହାଣୀ ମନେ ପଡ଼ୁଛି। ଜଣେ ବିଚାରକ ଥିଲେ। ସେ ହଜାର ହଜାର ଆସାମୀଙ୍କୁ ଫାଶୀ ଦେଇଥିଲେ। ଦିନେ ତାଙ୍କର ଆପଣା ପୁଅ ଆସି ନରହତ୍ୟା ଅପରାଧରେ ଅପରାଧୀ ହୋଇ କାଠଗଡ଼ାରେ ପଶିଲା। ତା ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ହେଲା ଏବଂ ପୁଅକୁ ଫାଶୀ ଦେବା କଥା ଲାଗି ବିଚାରକଙ୍କ ଆଗରେ ପହଞ୍ଚିଲା। ସେତେବେଳେ ତ ସେ ଇତସ୍ତତଃ ହୋଇପଡ଼ି ବୁଦ୍ଧିବାଦର ଆଶ୍ରୟ ନେଲେ। ଫାଶୀ ବଡ଼ ଅମଣିଷପଣିଆ। ଏଭଳି ଦଣ୍ଡ ଦେବା ମଣିଷକୁ ଶୋଭା ପାଏ ନାହିଁ। ଏହାଦ୍ୱାରା ଆସାମୀକୁ ସଂଶୋଧନ କରିବାର ଆଶା ଉଭେଇଯାଏ। ଖୁନି ଆସାମୀ ରାଗ ମୁଣ୍ଡରେ ଉତ୍ତେଜିତ ହୋଇ ହତ୍ୟା କରି ପକାଇଥାଏ। କିନ୍ତୁ ତା ମୁଣ୍ଡରୁ ତା ଗରମ ରକ୍ତ ଖସିଗଲା ପରେ ସେହି ଲୋକଟାକୁ ଗମ୍ଭୀର ଭାବରେ ନେଇ ଫାଶୀ କାଠ ଉପରେ ଚଢ଼ାଇ ମାରିଦେବାଟା କ'ଣ ମଣିଷପଣିଆ? ଏହା ତ କଳଙ୍କର ବିଷୟ। ଏହିଭଳି ଯୁକ୍ତି କରିବାକୁ ଲାଗିଲେ। ଆପଣା ପୁଅ ଆସି କାଠଗଡ଼ାରେ ଠିଆ ହୋଇନଥିଲେ ବିଚାରକ ଜୀବନଯାକ ଫାଶୀ ଦେଇ ଚାଲିଥାନ୍ତେ। କିନ୍ତୁ ବିଚାରକଙ୍କର ପୁଅ ପ୍ରତି ମମତା ଯୋଗୁଁ ଏହିପରି କଥା କହିବାକୁ ଲାଗିଲେ। ଏ କଥା ଭିତରୁ ବାହାରୁ ନଥିଲା, ଏହା ତ ଥିଲା ଆସକ୍ତି ଜନିତ। ଏ ମୋର ପୁଅ, ଏହି ମମତାରୁ ଏ ଭାଷା ବାହାରିଥିଲା। ଅର୍ଜୁନଙ୍କର ଦଶା ଏହି ବିଚାରକଙ୍କ ପରି ହୋଇଥିଲା। ସେ ଯେଉଁ ଯୁକ୍ତିମାନ ବାଢ଼ିଥିଲେ ତାହା ଭୁଲ ନଥିଲା। ଗତ ମହାଯୁଦ୍ଧରେ ସାରା ଦୁନିଆ ଯୁଦ୍ଧର ଏହି ପରିଣାମ ଆଖିରେ ଦେଖିଛି। କିନ୍ତୁ ବିଚାରିବାର କଥା ଏହା ଯେ ସବୁ ଅର୍ଜୁନଙ୍କର ତତ୍ତ୍ୱଜ୍ଞାନ ନୁହେଁ, ତାହା କେବଳ ପ୍ରଜ୍ଞାବାଦ ଥିଲା। କୃଷ୍ଣ ଏସବୁ ଜାଣିଥିଲେ। ତେଣୁ ସେ ଏଥିପ୍ରତି ଦୃଷ୍ଟି ନ ଦେଇ ସିଧା ତାଙ୍କର ମୁହଁ କାଟିବାର ବାଟ ଧରିଥିଲେ। ଅର୍ଜୁନ ଯଦି ସତକୁ ସତ ଅହିଂସାବାଦୀ ହୋଇଥାନ୍ତେ, ତେବେ ତାଙ୍କୁ ଯେ ଅବାନ୍ତର ଜ୍ଞାନ ବିଜ୍ଞାନ ଶୁଣାଇଲେ ସୁଦ୍ଧା ଅସଲ କଥାର ଜବାବ ମିଳିନଥିଲେ। ଏଇଠି ମୋର ଏକ ବିଚାରପତିଙ୍କ କାହାଣୀ ମନେ ପଡ଼ୁଛି। ବିଚାରକ ଥିଲେ। ସେ ହଜାର ହଜାର ଆସାମୀକୁ ଫାଶୀ ଦେଇଥିଲେ। ଦିନେ ତାଙ୍କର ଆପଣା ପୁଅ ଆସି ନରହତ୍ୟା ଅପରାଧରେ ଅପରାଧୀ ହୋଇ କାଠଗଡ଼ାରେ ପଶିଲା। ତା ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ହେଲା ଏବଂ ପୁଅକୁ ଫାଶୀ ଦେବା କଥା ଆସି ବିଚାରକଙ୍କ ଆଗରେ ପହଞ୍ଚିଲା। ସେତେବେଳେ ସେ ତ ଇତସ୍ତତଃ ହୋଇ ବୁଦ୍ଧିବାଦର ଆଶ୍ରୟ ନେଲେ। ଫାଶୀ ବଡ଼ ଅମଣିଷପଣିଆ। ଏଭଳି ଦଣ୍ଡ ଦେବା ମଣିଷକୁ ଶୋଭା ପାଏ ନାହିଁ। ଏହାଦ୍ୱାରା ଆସାମୀକୁ ସଂଶୋଧନ କରିବାର ଆଶା ଉଭାଇଯାଏ। ଖୁନି ଆସାମୀ ରାଗ ମୁଣ୍ଡରେ ଉତ୍ତେଜିତ ହୋଇ ହତ୍ୟା କରି ପକାଇଥାଏ। କିନ୍ତୁ ତା ମୁଣ୍ଡରୁ ତା ଗରମ ରକ୍ତ ଖସି ଆସିଲା ପରେ ସେ ଲୋକଟାକୁ ଗମ୍ଭୀର ଭାବରେ ନେଇ ଫାଶୀ କାଠ ଉପରେ ଚଢ଼ାଇ ମାରିଦେବାଟା ମଣିଷ ପକ୍ଷରେ ଲଜ୍ଜାର କଥା ଓ କଳଙ୍କର ବିଷୟ। ଏଭଳି ଯୁକ୍ତି କରିବାକୁ ଲାଗିଲେ। ଆପଣା ପୁଅ କାଠଗଡ଼ାରେ ଠିଆ ହୋଇନଥିଲେ ସେ ଜୀବନଯାକ ଫାଶୀ ଦେଇ ଚାଲିଥାନ୍ତେ। କିନ୍ତୁ ବିଚାରକଙ୍କର ପୁଅ ପ୍ରତି ମମତା ଯୋଗୁଁ ଏହିପରି କଥା କହିବାକୁ ଲାଗିଲେ। ଏହି କଥା ଭିତରୁ ବାହାରୁ ନଥିଲା, ଏହା ଥିଲା ଆସକ୍ତି ଜନିତ। ଏ ମୋର ପୁଅ, ଏହି ମମତାକୁ ଏ ଭାଷା ବାହାରିଥିଲା। ଏଇଠି ମୋର ଏକ ବିଚାରପତିଙ୍କ କାହାଣୀ ମନେ ପଡ଼ୁଛି। ଜଣେ ବିଚାରକ ଥିଲେ। ସେ ହଜାର ହଜାର ଆସାମୀଙ୍କୁ ଫାଶୀ ଦେଇଥିଲେ। ଦିନେ ତାଙ୍କର ଆପଣା ପୁଅ ଆସି ନରହତ୍ୟା ଅପରାଧରେ ଅପରାଧୀ ହୋଇ କାଠଗଡ଼ାରେ ପଶିଲା। ତା ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ହେଲା ଏବଂ ପୁଅକୁ ଫାଶୀ ଦେବା କଥା ଲାଗି ବିଚାରକଙ୍କ ଆଗରେ ପହଞ୍ଚିଲା। ସେତେବେଳେ ତ ସେ ଇତସ୍ତତଃ ହୋଇପଡ଼ି ବୁଦ୍ଧିବାଦର ଆଶ୍ରୟ ନେଲେ।
ଫାଶୀ ବଡ଼ ଅମଣିଷପଣିଆ। ଏଭଳି ଦଣ୍ଡ ଦେବା ମଣିଷକୁ ଶୋଭା ପାଏ ନାହିଁ। ଏହାଦ୍ୱାରା ଆସାମୀକୁ ସଂଶୋଧନ କରିବାର ଆଶା ଉଭେଇଯାଏ। ଖୁନି ଆସାମୀ ରାଗ ମୁଣ୍ଡରେ ଉତ୍ତେଜିତ ହୋଇ ହତ୍ୟା କରି ପକାଇଥାଏ। କିନ୍ତୁ ତା ମୁଣ୍ଡରୁ ତା ଗରମ ରକ୍ତ ଖସିଗଲା ପରେ ସେହି ଲୋକଟାକୁ ଗମ୍ଭୀର ଭାବରେ ନେଇ ଫାଶୀ କାଠ ଉପରେ ଚଢ଼ାଇ ମାରିଦେବଟା କ'ଣ ମଣିଷପଣିଆ? ଏହା ତ କଳଙ୍କର ବିଷୟ। ଏହିଭଳି ଯୁକ୍ତି କରିବାକୁ ଲାଗିଲେ। ଆପଣା ପୁଅ ଆସି କାଠଗଡ଼ାରେ ଠିଆ ହୋଇନଥିଲେ ବିଚାରକ ଜୀବନଯାକ ଫାଶୀ ଦେଇ ଚାଲିଥାନ୍ତେ। କିନ୍ତୁ ବିଚାରକଙ୍କର ପୁଅ ପ୍ରତି ମମତା ଯୋଗୁଁ ଏହିପରି କଥା କହିବାକୁ ଲାଗିଲେ। ଏ କଥା ଭିତରୁ ବାହାରୁ ନଥିଲା, ଏହା ତ ଥିଲା ଆସକ୍ତିଜନିତ। ଏ ମୋର ପୁଅ, ଏହି ମମତାରୁ ଏ ଭାଷା ବାହାରିଥିଲା। ଅର୍ଜୁନଙ୍କର ଦଶା ଏହି ବିଚାରକଙ୍କ ପରି ହୋଇଥିଲା। ସେ ଯେଉଁ ଯୁକ୍ତିମାନ ବାଢ଼ିଥିଲେ ତାହା ଭୁଲ ନଥିଲା। ଗତ ମହାଯୁଦ୍ଧରେ ସାରା ଦୁନିଆ ଯୁଦ୍ଧର ଏହି ପରିଣାମ ଆଖିରେ ଦେଖିଛି। କିନ୍ତୁ ବିଚାରିବାର କଥା ଏହା ଯେ ସବୁ ଅର୍ଜୁନଙ୍କର ତତ୍ତ୍ୱଜ୍ଞାନ ନୁହେଁ, ତାହା କେବଳ ପ୍ରଜ୍ଞାବାଦ ଥିଲା। କୃଷ୍ଣ ଏସବୁ ଜାଣିଥିଲେ। ତେଣୁ ସେ ଏଥିପ୍ରତି ଦୃଷ୍ଟି ନ ଦେଇ ସିଧା ତାଙ୍କର ମୁହଁ କାଟିବାର ବାଟ ଧରିଥିଲେ। ଅର୍ଜୁନ ଯଦି ସତକୁ ସତ ଅହିଂସାବାଦୀ ହୋଇଥାନ୍ତେ, ତେବେ ତାଙ୍କୁ ଯେ ଅବାନ୍ତର ଜ୍ଞାନ ବିଜ୍ଞାନ ଶୁଣାଇଲେ ସୁଦ୍ଧା ଅସଲ କଥାର ଜବାବ ମିଳିନଥିଲେ ତାଙ୍କର ମନ ମାନିନଥାନ୍ତା। ମାତ୍ର ସମସ୍ତ ଗୀତାରେ କେଉଁଠି ତ ଏସବୁ କଥାର ଉତ୍ତର ଦିଆଯାଇ ନାହିଁ। ତଥାପି ଅର୍ଜୁନଙ୍କ ମନ ମାନିଯାଇଛି। ଏସବୁର ମାନେ ଏଇଆ ଯେ ଅର୍ଜୁନ ଅହିଂସାବୃତ୍ତି ନଥିଲେ, ସେ ତ ଯୁଦ୍ଧ ପ୍ରଭୃତ ହିଁ ଥିଲେ। ତାଙ୍କ ବିଚାରରେ ତ ଯୁଦ୍ଧ ହିଁ ଥିଲା ତାଙ୍କର ସ୍ୱଭାବସିଦ୍ଧି ଏବଂ ଅପରିହାର୍ଯ୍ୟ କର୍ତ୍ତବ୍ୟ। ସେ ମୋହବଶରେ ତାକୁ ଏଡ଼ାଇବାକୁ ଚାହୁଁଥିଲେ ଏବଂ ପ୍ରଧାନତଃ ଏହି ମୋହ ଉପରେ ହିଁ ଗୀତାର ପ୍ରହାର ପଡ଼ିଛି।